ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ନୂତନ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ କେମିତି ସବୁ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେହେତୁ ଆଜି ପଣା ସଂକ୍ରାନ୍ତି, ଘରେ ଘରେ ପଣା, ତ ମୁଁ ବି ପଣା ତିଆରି କରୁଛି। ଦେଖନ୍ତୁ, ପଣା ତିଆରି କରିବା ସମୟରେ ମୋ ସ୍ୱାମୀ ଆସି ପହଞ୍ଚିଲେ। କହିଲେ କି ମୁଁ ହେଲ୍ପ କରିଦେବି। ସେ ମୋତେ ହେଲ୍ପ କରୁଛନ୍ତି ପଣାରେ। ତାପରେ ଆମେ ବାହାରି ଗଲୁ ମନ୍ଦିର, ଆମ ପାଖ ଥିବା ଜଳେଶ୍ୱର ମନ୍ଦିରକୁ। ଜଳେଶ୍ୱର ମନ୍ଦିରରେ ପହଞ୍ଚି କିଛି ପୂଜା ସାମଗ୍ରୀ ଆମେ ସେଠୁ କିଣିଲୁ। କିଣି ସାରିକିରି ମନ୍ଦିର ବେଢ଼ା ଭଲସେ ଦର୍ଶନ, ସବୁ ଓଷା ଉପାସ ମାନଙ୍କରେ ଠାକୁରଙ୍କ ଦର୍ଶନଟି କଲେ ଭାରି ଭଲ ଲାଗେ। ଆତ୍ମାକୁ ଶାନ୍ତି ମିଳେ, ମନ ଭଲ ଲାଗେ। ଯେତେ ଜୀବନରେ ଦୁଃଖ କଷ୍ଟ ଆସିଥାଉ ନା କାହିଁକି, ଥରୁଟେ ଆପଣ ମନ୍ଦିରରେ ଯାଇ ବସିଲେ ଲାଗିବ କି ବହୁତ ଖୁସି, ଶାନ୍ତି ଲାଗିବ। ସବୁ ଦୁଃଖ ଯେମିତି ଦୂରେଇଲା ଲାଗିବ। କିଛି ସମୟ ବାହାର କରିକି ମନ୍ଦିର ଯାଆନ୍ତୁ, ବେଢ଼ାରେ 5 ମିନିଟ୍ ଦର୍ଶନ କରି ବସନ୍ତୁ। ଦେଖନ୍ତୁ, ମୋ ହଜବେଣ୍ଡ, ତାଙ୍କର ଇଏ ସବୁଦିନ ମନ୍ଦିର ଯାଆନ୍ତି, ସବୁଦିନ। ଏମିତି କୌଣସି ଦିନ ନାହିଁ, ଯେତେ ବର୍ଷା ମେଘ ନା କାହିଁକି, ସେ ମନ୍ଦିର ଯିବାକୁ ବହୁତ ଭଲ ପାଆନ୍ତି। ମୁଁ ତ କାମ ସଂସାର ଭିତରେ ଟିକେ ଯାଇପାରେ ନାହିଁ, କିନ୍ତୁ ସେ ଯେତେ ଲେଟ୍ ହେଲେ ବି ମଧ୍ୟ ସେ ଯାଆନ୍ତି, ମନ୍ଦିର ଯାଆନ୍ତି, ଠାକୁରଙ୍କୁ ପୂଜା କରନ୍ତି। ସେ କହନ୍ତି ଯେ ନାଇଁ, ମୋତେ ମନ୍ଦିର ଗଲେ ମୋତେ ବହୁତ ଭଲ ଲାଗୁଛି ଆଉ ଶାନ୍ତି ମିଳୁଛି। ଇଏ ହେଉଛନ୍ତି ଜଳେଶ୍ୱର ମନ୍ଦିରର ମା ସନ୍ତୋଷୀ ମାଙ୍କ ମନ୍ଦିର। ଏଠି ଆପଣ ସବୁ ପ୍ରକାର ଦେବାଦେବୀଙ୍କୁ ପାଇକି ପୂଜା କରିବେ। ଇଏ ହେଲେ ଶନି ମନ୍ଦିର। ଦେଖନ୍ତୁ, ଯେତେ ଯୁଆଡ଼େ ଯାଆନ୍ତୁ ନା କାହିଁକି, ମନ୍ଦିର ଥରେ ଯାଆନ୍ତୁ, ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ଖାସ୍ କରି ସବୁ ଓଷା ଅକେଜନ୍ ସମୟରେ ଯାଆନ୍ତୁ। ଇଏ ହେଲେ ମା ସରସ୍ୱତୀ ମନ୍ଦିର। ସେପଟେ ରହିଛନ୍ତି ଆମର ମା ଯେଉଁ ସାବିତ୍ରୀ ଦେବୀଙ୍କ ମନ୍ଦିର। ଏପଟେ ହନୁମାନଙ୍କ ମନ୍ଦିର ଦେଖନ୍ତୁ ଅଛନ୍ତି। ତାପରେ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଟିକେ। ଏବେ ଜଗନ୍ନାଥ ମନ୍ଦିର ଆମର ନୂଆ ତିଆରି ହେଇଛି। ଏଇଟା ଆମର ଏଇ ଯେଉଁ ରାମନବମୀ ଦିନ ଏଇଟା ପ୍ରତିଷ୍ଠା ହେଇଛି। ଏଇଟା ସ୍ୱତନ୍ତ୍ର ନୂଆ ଜଗନ୍ନାଥ ମନ୍ଦିର। ମନ୍ଦିରର ବେଢ଼ା ଟିକେ ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ବହୁତ ବଡ଼ ପ୍ଲେସ୍। ଏଠି ସବୁବେଳେ ଶାନ୍ତ, ନିର୍ମଳ, ବହୁତ ଭଲ ଲାଗେ। ମୋ ପୁଅ ଆସିଲା, କାମ କ'ଣ କରୁଛୁ ପଚାରିବା ପାଇଁ। ବହୁତ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା, ଏତେ ଶାନ୍ତ ଜାଗା। ଏଠି ମୁଁ ଯେତେବେଳେ ଆସେ, ବସେ, ମୋତେ ଯିବା ପାଇଁ ବି ମୋତେ ଇଚ୍ଛା ହୁଏନି। ମୋତେ ବହୁତ ବଢ଼ିଆ ଲାଗେ। ତାପରେ ଆମେ ଘରକୁ ଗଲୁ। ସେଠୁ ଖାଇକିରି ସମସ୍ତେ ଟିକେ ରେଷ୍ଟ ନେଇକି ମୋ ବଡ଼ ଯାଆ କହିଲେ, ଚାଲ ଟିକେ ବାହାରକୁ ବୁଲିବାକୁ ଯିବା। ଯେହେତୁ ଛୁଆମାନଙ୍କର ସ୍କୁଲ ଛୁଟି ଅଛି, କାଲି ସ୍କୁଲ ଖୋଲିବ, ଆଉ ଛୁଆଙ୍କୁ ନେଇ ଟିକେ ବାହାରକୁ ପଳେଇଥିଲୁ ଟିକେ ମହଲ ବୁଲିବା ପାଇଁ। ଏଇଠି ପୁଅ, ମୋ ବଡ଼ ଯାଆ, ପୁତୁରା, ଆମେ ସମସ୍ତେ ଟିକେ ବୁଲାବୁଲି କଲୁ। ବୁଲାବୁଲି କରି ରାତିରେ ଲାଖି ହେଇକି ଠିଆ ହଉଛୁ। ଘରକୁ ଫେରିଲୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ମୋ ଛୋଟ ଭିଡ଼ିଓଟି ଏଇଟା। ମୋତେ ତ କିଛି କହି ଆସେ ନାହିଁ, ଫାର୍ଷ୍ଟ ଟାଇମ୍ କରିଛି। ଯଦି କେଉଁଠି କିଛି ଭୁଲ ଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ପିଲାମାନେ, ଆପଣମାନଙ୍କୁ କେମିତି ଲାଗିଲା ଟିକେ? ବାଏ ବାଏ, ଟେକ୍ କେୟାର। ଆପଣଙ୍କର ଆଜି ଦିନଟା ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହଉ, ଏତିକି ମୁଁ ଭଗବାନଙ୍କ ପାଖରେ ଆଶା କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ। ଏଇଟା ହେଲା ବେସମେଣ୍ଟ।